ମୁଖ୍ୟମନ୍ତ୍ରୀଙ୍କୁ ଠାକୁର କହି ବିବାଦରେ ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଶନିବାର ଅନୁଗୁଳରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଭାଷଣ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 4.5 କୋଟି ଓଡ଼ିଆଙ୍କ ଠାକୁର ବୋଲି କହିଥିଲେ ଉପବାଚସ୍ପତି ରଜନୀକାନ୍ତ ସିଂ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଉପବାଚସ୍ପତି ନିଜ ପଦ ମର୍ଯ୍ୟାଦା ଭୁଲି ଚାଟୁକାରିତାର ସମସ୍ତ ସୀମା ଅତିକ୍ରମ କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଅନୁଗୁଳକୁ ଆମର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଏଠି ଓଡ଼ିଶାର 4.5 କୋଟି ଲୋକଙ୍କର ଯିଏ ଠାକୁର ବୋଲି ଆମେ ମାନୁଛେ, ଆମର ନିଜର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରିବା ଅବସରରେ ଯେଉଁ ଉତ୍ସବ ଏଠି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ଦେଖୁଛେ, ଆପଣ ଦେଖୁଛନ୍ତି